ସମ୍ପାଦକ ବ୍ୟୟ କମିଟି ଅତ୍ୟାବଶ୍ୟକ ସାର୍ ଧାନ କିଣାବିକା ପ୍ରକ୍ରିୟା ରବି ଋତୁ ଧାନ କିଣାବିକା ପ୍ରକ୍ରିୟା କେମିତି ଭାବେ ଚାଲିଥିଲା କେଉଁ କେଉଁ ସତ୍ୟବ୍ରାଙ୍ଗରେ ହତବରା ବ୍ଲକରେ May 10 ଆଉ ଭେରେଣ୍ଟ ବ୍ଲକରେ May 12 ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଠିକ୍ ସୁରୁଖୁରୁରେ ଆମେ June 29 ସବୁ ଆମର ସବୁ ମଞ୍ଜି ବିପିସିରୁ ଧାନ କିଣାବିକା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶେଷ ହେଲା ଏବଂ ଆମର ଯେଉଁ ଚଳିତ ରବି ଯେଉଁ ସାର 30 June କ୍ଲୋଜ୍ ହେଲା ଆମର ପ୍ରତ୍ୟେକ ଆରମ୍ଭ ଅଧୀନରେ 19 ମଣ୍ଡି ଏବଂ 27 ପିପିସିଲ ଯେଉଁଟାକି ଆମ ଧାନ ପ୍ରକ୍ରିୟା ହେସି ପ୍ରକାର ଆମ ଆରମ୍ଭ ମଣ୍ଡି ଏବଂ ପିପିସିଲ ମାଧ୍ୟମରେ 34,630 ଲୋକଙ୍କ ଠାରେ 24,39,396 କ୍ୱିଣ୍ଟାଲ ଧାନ ପ୍ରକ୍ରିୟା କରାଯାଇଛି। କିଛି ସ୍ଥାନରେ ବ୍ୟତିକ୍ରମ ଦେଖାଦେଇଥିଲା ସାର୍, ଆଉ ଯେଉଁଟାକି ଧାନ ଭିଜି ବି ଥିଲା, ବଜା ବି ହେଇଥିଲା, ଲୋକ ଅଭିଯୋଗ କରିଥିଲେ, ତା ଉପରେ କ'ଣ କରିବେ? ହଁ, ଯେଉଁଟା ମିଡ଼ିଆ ଭାଇମାନେ ବି ଅଭିଯୋଗ କରିଥିଲେ, ଆଉ ଗୋଟେ ଜାଗାରେ ଧାନ ଟିକେ ବସା ବସିକି ଝଡ଼ଘଣ୍ଟା ଆସିଲା, ଟିକେ କାଟୁନି ଫାଟୁନି ତ ଭୟ ହେଇଥିଲା, କିନ୍ତୁ କେତେ ଜାଗାରେ ଧାନ ଟିକେ ଭିଜି ଯାଇଥିଲା, ସେ କାମ ନେବାକୁ ଆସିଥିଲା, କିନ୍ତୁ ତାକୁ ପୁଣି ତାର ବ୍ୟବସ୍ଥା କରିକି ସୁଖାସୁଖି କରିକିରି ଚାଷୀମାନଙ୍କୁ ଠିକ୍ ଭାବରେ କିଣାପିଟା ପ୍ରକ୍ରିୟା ହେଇପାରୁଛି। ତାପରେ ଭିତ୍ତିଭୂମି ନେଇକି ବି ଯେଉଁଟାକି ଯୁଦ୍ଧକାଳୀନ ଭିତ୍ତିରେ ଭିତ୍ତିଭୂମି ସଜଡ଼ା ଯାଇଥିଲା, ଯେଉଁଟାକି ଧାନ କିଣା ବିକାରେ ଅସୁବିଧା ହେଇଥିଲା ବୋଲି ଲୋକ ଅଭିଯୋଗ କରିଥିଲେ। ଏବେ ମାର୍କେଟ ଏବଂ ପିପିସିମାନଙ୍କରେ ଭିତ୍ତିଭୂମି କାମ ଚାଲୁ ରହିଛି ଏବଂ ଅସମ୍ପୂର୍ଣ୍ଣ ଭାବରେ ଅଛି। ଧାନ କିଣା ବିକା ଲାଗି କିଛି ଜାଗାରେ କାମକୁ ବନ୍ଦ ହେଇଯାଇଥିଲା, ଏବେ ପୁଣି ସେ କାମ ଗୁଡ଼ାକ ସମ୍ପୂର୍ଣ୍ଣ କରାଯିବ। ଆଉ ଆମର 19 ମାର୍କେଟ ୟାର୍ଡ଼ ଏବଂ 13 ପିପିସିରେ ବି ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ କାମ ଚାଲିଛି, ଆମେ ବହୁତ କମ୍ ଜିନିଷରେ ତାକୁ ସମ୍ପୂର୍ଣ୍ଣ କରିଦେବୁ। ଏବେ କାମ ବନ୍ଦ ଅଛି କି ଚାଲୁଅଛି ସାର୍? ନା, ଏବେ କାମ ଗୁଡ଼ାକ ସବୁ ଚାଲୁଅଛି, ପ୍ରକ୍ରିୟା ଧାନ କିଣିବା ପାଇଁ ଟିକେ ବନ୍ଦ ଥିଲା, ବର୍ତ୍ତମାନ କାମ ଚାଲିଗଲାଣି, ଆଉ ବହୁତ ଶୀଘ୍ର କାମ ସରିଯିବ।